हरिः वेदे रामायणेश्चैव पुराणे भारतेस्तथा आदौ चन्ते च मध्ये च हरिः सर्वत्र गीयते। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। यं ब्रह्मा वरुणेन्द्ररुद्रमरुताः स्तन्वन्ति दिव्यैः स्तव्यैः वेदैः साङ्गपदक्रमोपनिषदैः गायन्ति यं सामगाः। ध्यानवस्थितगतेन मनसा पश्यन्ति यं योगिनः यस्यान्तनविदुसुरासुरगणैः देवाय तस्मै नमः। नमो ब्रह्मण्यदेवाय गोब्रह्मण्यहिताय च जगद्धिताय कृष्णाय गोविन्दाय नमो नमः। व्यासं वसिष्ठनपतारं सक्तेः पौत्रामकल्मषं पराशरात्मकं वन्दे सुखदातं तपोनिधिं। त्वं वेदशास्त्रापरिनिष्ठितशुद्धबुद्धिं चरमाम्बरं सुरमुनीन्द्रानृतं कवीन्द्रं कृष्णत्विष्वं कनकपिङ्गलजटाकल्पं व्यासं नमामि शिरसा तिलकं मुनीना। नमस्कार दर्शक बंधु, आपण मानंकु आमर कार्यक्रम महाकाव्य पद्म पुराण पाठ रे पुणी थरे मु स्वागत जनाउछि। आजिर कार्यक्रम रे आमे धर्मराज चरित देवदेव महादेव शंकर श्री पार्वती को ज्ञान प्रदान करुछंती धर्मराज चरित विषय रे आमे जी पाठ करिबु। जदि आपण चैनल टी को आज प्रथम थर देखुचंती चैनल टी को सब्सक्राइब करंतु, बेल आइकन टी को प्रेस करंतु। यह करबा द्वारा आमर वीडियो अपलोड होवा मात्रे आपण मानक निकट को नोटिफिकेशन जीव, आपण आमर कार्यक्रम सर्वप्रथमे देखि परिबे। आमर कार्यक्रम जदि आपण मानक उपादेय ज्ञान प्रदायक लागुची, आपण निजर सुचिंतित मतामत कमेंट बॉक्स रे लेखंतु। आमर वीडियो टी को शेयर करंतु आपणकर ज्ञाति कुटुंब बंधु मानक निकट को सेमाने मध्य एई महाकाव्य पद्म पुराण र ज्ञान प्राप्त करंतु। तेबे आसंतु आलोचना करिबा, पाठ करिबा धर्मराज चरित। श्री शंकर उवाच सुनग पार्वती देवी कहंती शंकर गंगार महिमा शुणी पाप कर दूर। प्रभाते गंगार नाम धरई जे जन सबु पाप नासिब से वैकुंठ समान। गंगा नाम धरंते दहई पाप राशि रवि उदे होई जन्हे तमसाकु विनाशी। जेउ प्राणी धर्म कर्म गंगारे न करे ता मुख चाहिले नरे पड़ंती नर करे।
ଗଙ୍ଗାର ଦର୍ଶନ ଯେ ପାପି କରି ନାହିଁ, ତାର ହସ୍ତେ ଅନ୍ନ ଜଳ ଖାଇ ନ ଯୋଗାଇ। ଦେଖ ମୂଢ଼ ମନ୍ଦବାଇ ସଂସାରେ ଅଛନ୍ତି, ଗଙ୍ଗାକୁ ନ ଭଜିନରେ ନରକେ ପଡ଼ନ୍ତି। ଗଙ୍ଗା ଜଳ ଶିରେ ତା ମୃତ୍ତିକା ସର୍ବାଙ୍ଗରେ, ଭକ୍ତି ଭାବେ ଯେ ଘେନଇ ପଶେ ବୈକୁଣ୍ଠରେ। ଗଙ୍ଗା ମୂର୍ତ୍ତିକା ଯାହାର ଲଲାଟରେ ଥାଇ, ତାହାକୁ ଯେ ଦେଖଇ ସେ ମୁକ୍ତ ହୋଇଯାଇ। ଗଙ୍ଗା ଜଳ ପାନ କରେ ନିତ୍ୟ ଯେଉଁ ନର, ପବିତ୍ର କରଇ ସେହି ଆପଣା ସଂସାର। ଗଙ୍ଗାବାସୀ ଜନଙ୍କୁ ଯେ ସଂସାର ଦେଖନ୍ତି, ଆଲିଙ୍ଗନ କରି ସେହୁ ପାତକ ନାଶନ୍ତି। ଗଙ୍ଗା ସ୍ନାନେ ଯେତେ ଯେହୁ ଆନକୁ ଡାକଇ, ସବୁ ପାପ ନାଶି ସେହୁ ବିଷ୍ଣୁ ଭକ୍ତି ପାଇ। ଗଙ୍ଗା ବଲିଆନ ଜଳେ କରଇ ସେ ସ୍ନାନ, ଗଙ୍ଗା ସ୍ନାନ ଫଳ ଲୋଭି ବସେ ହରି ସ୍ଥାନ। ମୃତ୍ୟୁ କାଳେ ଗଙ୍ଗା ଜଳ ବୁନ୍ଦେ ଯେହୁ ପାଇ, ସବୁ ପାପ ନାଶି ସେ ବୈକୁଣ୍ଠପୁର ଯାଇ। ଅନ୍ତକାଳେ ଗଙ୍ଗା ଜଳ ମୃତ୍ତିକା ତୁଳସୀ, ଜେଲବେ ବୈକୁଣ୍ଠ ଯାଏ ସବୁ ପାପ ନାଶି। ପୂର୍ବର ଚରିତ ଗଙ୍ଗା ମହିମା ଯେ ଶୁଣେ, ନ ରୁହେ ଦେହରେ ପାପ ଯାହା ଶୁଣନ୍ତେଣ। ସ୍ୱଧର୍ମ ନାମରେ ବିପ୍ର ମଥୁରା ନଗରେ, ଜନ୍ମ ଲୋଭି ଥିଲା ସେହି ତ୍ରେତୟା ଯୁଗରେ। ସଦାଚାର ବିଷ୍ଣୁ ଭକ୍ତି ଜାତ ସେ ସତ୍କୁଳ, ପଣ୍ଡିତ ବେଦ ବେଦାଙ୍ଗେ ଅଟେ ଦୟାଶୀଳ। ସତ୍ୟବାଦୀ ଅକ୍ରୋଧୀ ସେହି ହିଂସା ଦମ ଶୂନ୍ୟ, ଯୋଗ ମାର୍ଗେ ରତ ଜୀବ ପ୍ରତି ଦୟାବାନ। ସଂସାର ସମୁଦ୍ର ତରିବାକୁ ବିପ୍ରବର, କ୍ରିୟା ଯୋଗ ସାରେ ପୂଜା করে চক্রধর। ধর্ম স্বরূপিণী নামে থিলা তাপনিতা, পতিব্রতা স্বাধী সতী শতকূল প্রসূতা। দিনে সে ধর্মস্ব বিপ্র হরি পূজা সারি, গঙ্গা স্নান করি গলা মোক্ষ সে বিচারি। গঙ্গা জলর সে পাই হইলা প্রবেশ, দর্শনে উদ্ধার কলা সতেক পুরুষ। স্নান সারি গঙ্গারে সে নিত্য কর্ম কলা, গঙ্গাদক পান করি মূর্তিকা ঘেনিলা। নমস্কার করি সে আসন্তে বিপ্রবর, গঙ্গাদক কুম্ভ ঘেনি মস্তক উপর। সকল পাতক নাশি আসে সেহু দেহু, হৃদরে ভজই নারায়ণ মহাবাহু। পথে আসে বিপ্রশিরে গঙ্গাদক বহি, রত্নাকর নাম বৈশ্য বাটরে ভেটই। বড় ধনবন্ত সে অটই রত্নাকর, পশ্চিম দিগরে ঘর অটই তাহার। বণিজକୁ যাଉଛି সঙ্গে বহু চাকরে, গড়াই অছন্তি সে বলদ সঙ্গতরে। কালকল্প বলি এক সেবক তাহার, মহাপাপী বড় যষ্টি ঘেনিছি হস্তর। পছরে এক বলদ যাই ন পারিলা, গরু ছেলা ঘেনি বাটে ঝুঁটিণ পড়িলা। দেখি কাল কল্প পাপী মহারস বহি, দয়া ছাড়ি বহুত পিটিলা তাকু যাই।
ମାଡ଼ ଖାଇ ସେ ବଳଦ ଉଠି କୋପ କଲା, ସିଂହରେ କାଳ କଳପକୁ ଚିରି ପକାଇଲା। ହୃଦେ ସିଂହ ବାଜି କାଳ କଳପ ପାପି ବର, ଭୂମିରେ ପଡ଼ିଣ ମଲା ବହେ ରକ୍ତ ଧାର। ହେମନ୍ତ ସମୟ ଜାନ୍ତେ ଧର୍ମସ୍ୱ ବ୍ରାହ୍ମଣ, ବାଟରେ ଦେଖିଲେ ସେହି ପାପିର ମରଣ। ମନେ ବିଚାରିଲେ ଓ ମୋକ୍ଷ ହୋଇ ମରେ, କି ରୂପେ ମୁକ୍ତି ଲାଭ ବସିବ ସ୍ୱର୍ଗରେ। ଧର୍ମସ୍ୱ ବ୍ରାହ୍ମଣ ଦୟାଶୀଳ ସେ ଅଟଇ, କାଳକଳ୍ପ ନିକଟରେ ପ୍ରବେଶ ହେଲା ଯାଇ। କର୍ଣ୍ଣରୁ ତୁଳସୀ ପତ୍ର କାଢ଼ିବି ପ୍ରବର, ଗଙ୍ଗାଦକ ସିଞ୍ଚି ଦେଲେ ଦେହରେ ତାହାର। ଗଙ୍ଗା ନାରାୟଣ ନାମ ଧରି ସେ ବ୍ରାହ୍ମଣ, ବିଷାଦ ହୋଇ ଘରକୁ କରନ୍ତେ ପ୍ରୟାଣ। ବାଟେ ଯମଦୂତଙ୍କୁ ଭେଟିଲେ ଖଣ୍ଡେ ଦୂରେ, କୋଟି କୋଟି ହୋଇ କାଳ ଯାଆନ୍ତି ପଥରେ। କାହାର ଛିଡ଼ିଛି କାନ ନାକ, କାହା ହାତ କାହା ଗୋଡ଼ ଛିଣ୍ଡି ଚାଲି ନପାର ଇ ପଥ। କାହାର ଗନ୍ଧରୁ ଅଧେ ଯାଇଅଛି ଛିଡ଼ି, କାହା ଜିହ୍ୱା ନାହିଁ ଦାନ୍ତ ଯାଇଅଛି ଝଡ଼ି। କାହା ବାହୁ ମଧ୍ୟ ନାହିଁ ଗନ୍ଧ ସହିତରେ, କାହାର ସର୍ବାଙ୍ଗ ଜର ଜରରୁ ଧୀରରେ। କାହା ଶିରେ ସରବାଜି ବହେ ରକ୍ତ ଧାର, ଫୁଟିଅଛି ବକ୍ଷ କାହାର ନାହିଁ କେଶ ଶିର। ଯେଉଁମାନଙ୍କର ଦେହ ଶସ୍ତ୍ର ବାଜି ନାହିଁ, ପଛକୁ ଚାହିଁଣ ଡରେ ଯାଆନ୍ତି ପଳାଇ। କାହାର ଦେହରେ ସର ଫୁଟି ଯାଇଅଛି, କେ ଚାଲି ନପାରେ କେଉଁ ଡରେ ପଳାଉଛି। କାହାର ଗଳାରେ ଫାଶ ଲାଗିଣ ଛଇ, ବିକଳେ କାନ୍ଦି ସେ ପ୍ରାଣ ଭୟରେ ପଳାଇ। ହେମନ୍ତ ବିକଳେ ପଳାବନ୍ତି ଯମଦୂତେ, ଦେଖି ବିପ୍ରବର ଡରେ ରହିଲେ ଚକିତେ। ହରହରେ କମ୍ପି ଯମଦୂତଙ୍କୁ ଚାହିଁଣ, କମଳ ବଚନ କହେ ବିନୟ କରିଣ। କାହୁଁ ତୁମ୍ଭେ ଅଇଲ ହେ ଅଟକାହା ଦୂତ, ଚର୍ମ ପାଶ ମୃଗୁ ଘର ଘେନିଅଛ ହସ୍ତ। ବିକଟାଳ ମୁଖ ଦନ୍ତ ଶରୀର ଅଙ୍ଗାର, ଆଖିରେ ଅଗ୍ନି ଜଳୁଛି ଅଟ ମହାବୀର। ଏତେ ଅବସ୍ଥା ତୁମ୍ଭକୁ ଦେଲା କେହୁଁ ପୁଣି, ହସ୍ତ ପାଦ ନାକ କାନ ଦେହ ସବୁ ହାଣି। କାହା ସଙ୍ଗେ ଘର ଯୁଦ୍ଧ କରିଥିଲ ଯାଇ, ନପାରିବ ପ୍ରାଣ ଭୟେ ଯାଉଛ ପଳାଇ। ଶୁଣି ଯମଦୂତ ବେନି କରକୁ ଯୋଡ଼ିଣ, ବୋଇଲେ ଧର୍ମସ୍ୱ ବିପ୍ର ସାବଧାନେ ଶୁଣ। ଆମ୍ଭେ ଯମଦୂତ ଆସିଥିଲୁ ତ ଆଜ୍ଞାରେ, କାଳକଳ୍ପ ମଲା ସେ ବଳଦ ବିନ୍ଧାରେ। ବାଟେ ତାକୁ ଦେଖି ବିପ୍ର ତୁମ୍ଭେ ଦୟା କଲ, ତୁଳସୀରେ ଗଙ୍ଗଦକ ତା ଦେହେ ସିଞ୍ଚିଲ। ଦୟାବନ୍ତ ବିପ୍ର ତୁମ୍ଭେ ଅଟ ହରି ଦାସ, ସକଳ ପାତକ ଗଲା ସେ ପାପୀର ନାଶ। କର୍ଣ୍ଣରେ ଶୁଭିଲା ଶବ୍ଦ ଗଙ୍ଗା ନାରାୟଣ, ତା ଦେହେ ପଡ଼ିଲା ଜଳ ତୁଳସୀ ମିଶ୍ରିଣ। ପାପୀଙ୍କର ଶ୍ରେଷ୍ଠ କାଳ କଳ୍ପ ସେ ଅଟଇ, କୋଟି କୋଟି ପାପ କରିଥିଲା ଜାଣ ସେହି। ଚର୍ମ ପାଶେ ତାହାକୁ ବାନ୍ଧିଲୁ ଆଣ୍ଟ କରି, ସମସ୍ତେ ହେ ମାରି ଘେନି ଯାଇଥିଲୁ ଧରି। ବୈକୁଣ୍ଠରୁ ବିଷ୍ଣୁ ଦୂତେ ଆଜ୍ଞା ଯେ ଘେନିଣ, ପ୍ରବେଶ ହୋଇଲେ ତାକୁ ନେବାର କାରଣ। ଆମକୁ ବୋଇଲେ ତୁମ୍ଭେ ମାନେ କାହା ଦୂତ, କିମ୍ପା ଧରି ନେଉଅଛ ଶ୍ରୀହରି ଭଗତ। ଏତେ ଆଣ୍ଟେ ବାନ୍ଧି ନେଉଅଛୁ କାହିଁ ପାଇଁ, ବେଗେ ଛାଡ଼ ପ୍ରାଣ ଘେନି ଯାଅରେ ପଳାଇ। ନହିଲେ ଚକ୍ରରେ ଶିର ଛେଦିବୁ ତୁମ୍ଭର, ଏଡ଼େ ଗର୍ବ ବହି ଭକ୍ତ ନେଉଛୁ ହରିର। ପ୍ରତ୍ୟକ୍ଷ ବିଷ୍ଣୁର ଭକ୍ତ ଦେଖି ଚାରି ମାଣି ପରିମାଣି, ଅନ୍ତକାଳେ ବିପ୍ର ଗଙ୍ଗା ଦକ ସିଞ୍ଚେ ଆଣି। ଗଙ୍ଗା ନାରାୟଣ ଶବ୍ଦ କର୍ଣ୍ଣେ ଶୁଣାଇଲେ, ଧର୍ମସ୍ୱ ବ୍ରାହ୍ମଣ ତାକୁ ମୁକ୍ତ କରିଦେଲେ। ତାହା ଶୁଣି ଡରେଇଆକୁ ବଚନ ବୋଇଲୁ, ଆମ୍ଭେ ଯମଦୂତ ତ ଆଜ୍ଞାରେ ଆସିଥିଲୁ। ବୈଶ୍ୟର ସେବକ କାଳ କଳ୍ପ ପାପୀ ଜାଣ, ବଳଦ ବିନ୍ଧରେ ପତେ ଲଭିଲା ମରଣ। ପାପୀ ଦୁରାଚାର ସେହି କୃତଘ୍ନ ଅଟଇ, କୋଟି କୋଟି ବ୍ରହ୍ମ ହତ୍ୟା କରିଣ ଛଇ। ଗରୁ ହତ୍ୟା ମିତ୍ର ଦ୍ରୋହ କଳନା ନ ଯାଇ, ମେରୁର ସମାନ ସ୍ୱର୍ଣ୍ଣ ହରିଅଛି ଏହି।
ସ୍ତ୍ରୀ ହତ୍ୟାଦି କୋଟି ଜୀବ ଅଛି ମାରି ମହାପାପୀ ହରଇ ନିତ୍ୟ ପର ନାରୀ ସ୍ୱମାତୃ ହରଣ ମହାପାତକୀ ଯେହି ମଦିରା ସହିତେ ନିତ୍ୟ ଗୋମାଂସ ଭକ୍ଷଇ ପରନିନ୍ଦା କରେ ହିଂସା କରଇ ସବୁଙ୍କୁ ନଗ୍ର ପଡ଼ି ଦେଇ ପାପି ହରେ ବିଧବାକୁ ବିଶ୍ୱାସେ ଅତିଥିକୁ ସେ ଗୃହେ ଠାବ ଦେଇ ଧନ ଲବେ ରାତ୍ରେ ତାକୁ ଖଡ଼କେ ମାରଇ ଏହି ରୂପେ ବହୁ ପାପ କରଇ ପାମର ଏକ ବିଶ୍ବା ଧର୍ମ ମାର୍ଗ ନାହିଁ ଏହାର ତେଣୁ ଏହାକୁ ନେଉଛୁ ଯମ ଆଜ୍ଞା ପାଇ ମାରି ଘର ନର୍କ କୁଣ୍ଡେ ପକାଇବୁ ନେଇ ତୁମେ ଯେ ମହାତ୍ମା କେଉଁଠାରୁ ଆସିଅଛ ଏ ପାପୀକୁ ନେବା ପାଇଁ ବିଚାର କରୁଛ ନିର୍ମଳ ତୁମ୍ଭ ଶରୀର ତୁଳସୀ ଭୂଷଣ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ପୁଣ ଗରୁଡ଼ ବାହନ ଦିବ୍ୟ ଅସ୍ତ୍ର ଅଳଙ୍କାର କେଉର କୌସ୍ତବ ମଣି ଶ୍ରୀବତ୍ସ ହୃଦର ବୈକୁଣ୍ଠବାସୀଙ୍କ ପ୍ରାୟ ସ୍ୱରୂପ ଦିଶଇ ପାପିକି ନେବାକୁ ଆସିଅଛ କାହିଁ ପାଇଁ ଏହା ଶୁଣି ପଇଲେ ବୈକୁଣ୍ଠ ବିଷ୍ଣୁ ଦୂତ ଯାହା ତୁମ୍ଭେ କହିଲ ଏ ଅଟଇ ଯୁକତ ଯେତେ ପାପ କହିଲ ଏ କରିଥିଲା ସତ সকল পাপীঙ্কি দণ্ড দিয়ে জন্তুনাথ এ পাপী মরণ সে ধর্মকু বিপ্রবর গঙ্গা জল তুলসী যে সিঞ্চিলা দেহর সকল পাত করুয়ে হইলা মুগত তেণু নেবাকু আইলু আম্ভে বিষ্ণু দূত শুণ যমদূত তুম্ভে মহিমা গঙ্গার তিনি পুরে পবিত্র করই যাহানির পাপীর দেহরে পীড়া সবু রহি থায়ে গঙ্গা জল বিন্দু পড়ন্তেণ নাশ যায় যেসনে সংসারে ঘটি থায়ে অন্ধকার রবি কিরণ পড়ন্তে হই যায় দূর যাহা দেহে গঙ্গা জল হই সেবন গঙ্গা নাম ধরি নিত্যে করে সে কীর্তন প্রত্যক্ষ গঙ্গার নীর যাঙ্গে পড়ই সবু পাপ নাশ সে বৈকুণ্ঠ পুরে যাই পবিত্র গঙ্গার নীর অগ্নির সমান লাগন্তেণ পাপ রাশি করই দহন তেণু পাপ নাশিলা এ পাপী হই করি ছাড়ি যাও নেবু ইয়াকু বৈকুণ্ঠ পুরী প্রাণ প্রাণে কার্য থিলে ছাড়ি দিও এহাকু নহিলে চক্রে নাশ করিবু তুম্ভঙ্কু বিষ্ণু তঙ্কর শুনি এমন্ত বচন কপ ভরে আম্বে তাঙ্কু বইলু হে শুণ পাতকীঙ্ক বর কেতে পাপ যে হার গঙ্গা জলে পড়িবা মাত্রকে হেলা দূর এড়ে অবিচার তুম্ভে কহিল কিম্পাই এড়ে পাপী মুক্ত হেলা গঙ্গা জল পাই পাপ পুণ্য অর্জন অর্জই সে আপনা হস্তরে ন যাই সে বিনা ভোগে শত কল পরে এড়ে পাপ এহার কেমন্ত ক্ষয় জীব গঙ্গা জল পড়ি গাত্রে পাপন ভোগিব তুম্ভে মানে কিম্পাই কহুছ এহা পাই আম্ভে ন ছাড়িবা যম আজ্ঞা জেণু নাহি তুম্ভর বলরে ছাড় ন জীবু এহাকু মারি বান্ধি নেবু যম রাজার ছামুকু শুনি বিষ্ণু দূত মানে বইলে মন্ত তুম্ভে দেহে জ্ঞান নাহি আরে যমদূত যেউ জন সংসারে পাতক অর্জই হরিহর গঙ্গা সেবা কলে সে তরই গঙ্গা প্রসাদরে সকল পাপ হরি কৃষ্ণ ভক্ত হেলা জীব বৈকুণ্ঠ পুরী পাপী যমদূতে গঙ্গা বিষ্ণুঙ্কর নিন্দিলে ছাড়ি দিও কহিল নহিলে নিশ্চয় নাশ গল এতে বলি বিষ্ণুদূতে মহাকপ কলে তম্বা প্রায়ে চক্ষু করি সমস্তে ধাইলে জয় শঙ্খ বজাই সে সিংহনাদ করি চক্র বোলাই ধনু ধরিণ টঙ্কারি মারি যমদূতঙ্কু সে বইলে সকল শঙ্খধ্বনি ঘন ঘন উঠিলা সে কালে ঘোড়গড়ি প্রায় হেলা ঘর গরজন স্বর্গ মর্ত্য পাতাল যে হেলা কম্পমান ধনুর টঙ্কারে তিনি পুণ উচ্ছুলিলা পাদ ভরে মেদিনী যে টলমল হেলা বৃক্ষগিরি নানা শস্ত্র নানা তীক্ষ্ণ সরে কুঠার পরিঘ আসি খড়গ মুদ্গর চক্র সহিতরে সবু কষে প্রহারিলে বজ্রহু অধিক আম্ভ দেহকু ভেদিলে বাজি আম্ভ দেহ সবু হেলা খণ্ড খণ্ড বিকଳରେ পকাইলু হইলণ্ড ভণ্ড কোটি কোটি যমদূতে প্রাণ হরাইলে
ବିଷ୍ଣୁଦୂତଙ୍କର ଶସ୍ତ୍ର ସହି ନ ପାରିଲେ ପ୍ରାଣ ଘେନି ଆମ୍ଭେମାନେ ଅଇଲୁ ପଳାଇ ଯିବାକୁ ବିଳମ୍ବ କହିବାକୁ ବେଳ ନାହିଁ ବିଷ୍ଣୁଦୂତ ସେ ପାପୀର ଫିଟାଇ ବନ୍ଧନ ଆଶ୍ୱାସୀ ବହୁତ ତାକୁ କହିଲେ ବଚନ ଦିବ୍ୟ ଦେବ ବିମାନରେ ବସାଇ ତାକୁ ନେଲେ ବୈକୁଣ୍ଠପୁରକୁ ଘେନିଣ ବେଗେ ଗଲେ ଶୁଣ ହେ ଧର୍ମସ୍ୱ ବିପ୍ର ସାବଧାନେ ହୋଇ ଏତେ ଅବସ୍ଥା ଆମକୁ ବିଷ୍ଣୁଦୂତ ଦେଇ ତୁମ୍ବ ସକାଶରୁ ବିପ୍ର ମହିମା ଗଙ୍ଗାରୁ ଗଙ୍ଗାର ତେଡ଼େ ମହାପାପୀ ଗଲା ବୈକୁଣ୍ଠପୁର ଯାଅ ହେ ବ୍ରାହ୍ମଣ ବୋଲି ଯମଦୂତ ଗଲେ କାନ୍ଦି କରି ଯମ ଆଗେ ସକଳ କହିଲେ ଧର୍ମସ୍ୱ ବିପ୍ରର ତହିଁ ଦିବ୍ୟ ଜ୍ଞାନ ହେଲା କାଳ କଳ୍ପ ଚିରକାଳ ବୈକୁଣ୍ଠେ ରହିଲା ମୋକ୍ଷକୁ ବିଚାର କଲା ବ୍ରାହ୍ମଣ ସ୍ୱଧ ଧର୍ମକୁ ଧର୍ମସ୍ୱ ସକୁଟୁମ୍ବ ଘେନି ଗଙ୍ଗା ତୀରେ କଲା ବାସ ଧର୍ମସ୍ୱ ବ୍ରାହ୍ମଣ ତହିଁ ନିଷ୍ପାପ ହଇଲା ଦିନେ ଭକ୍ତି ଭାବେ ଜାହ୍ନବୀଙ୍କୁ ସ୍ତୁତି କଲା ନମୋ ମାତ ଗଙ୍ଗେ ପାପ ନାଶିନୀ ସକଳ ସଦାଶିବ ଶିରେ ଶୋଭା ଶୁକ୍ଳ ପୁଷ୍ପ ମାଳ ଶ୍ରୀହରି ଚରଣ ରେଣୁ ଦେବୀ କର ଧୌତ ସକଳ ନଦୀଙ୍କ ଶ୍ରେଷ୍ଠ ଭୀଷ୍ମଙ୍କର ମାତ ଚତୁର୍ମୁଖ ବ୍ରହ୍ମା ସ୍ତୁତି ଯାହାକୁ କରଇ ସଂସାର ସିନ୍ଧୁକୁ ମାତ ନାବସୀ ନାଉ ଦୁହି ସକଳ ପାତକ ନାଶେ ତହର ନିର ପାଇ ମୁକ୍ତ ହେଲା ସୌଦାସନ ରୂପ ବର 60,000 ଥିଲେ ସଗର ସନ୍ତତି ଗଙ୍ଗଦକ ପାଇ ସର୍ବେ ଲଭିଲେ ମୁକତି କୋଟି କୋଟି ବ୍ରହ୍ମ ହତ୍ୟା ଯେହୁ କରିଥାଇ ଗଙ୍ଗା ନାମ ଧରି ସେହୁ ମୁକତ ଲଭଇ ଗଙ୍ଗା ନାରାୟଣ ବୋଲି ଯିଏ ଯେହୁ ବାରି ମହାପାପୀ ମୁକ୍ତି ଲଭି ଯାଏ ବ୍ରହ୍ମପୁରୀ ତୋର ନାମ ଧରି ନରେ ମୁକତି ଲଭିବେ କିମ୍ପା ଯୋଗ ଯଜ୍ଞ ତପସ୍ୟା କରିବେ ଏତହର ଜଳେ ସ୍ନାନ କରି ପାପୀ ମାନେ ମୁକ୍ତି ଲଭି ବସିବେ ଯେ ବୈକୁଣ୍ଠ ଭୁବନେ ତୁହି ଯେ ଜଗତ ମାତା ଜଗତ କାରିଣୀ ହରିହର ବ୍ରହ୍ମା ତିନି ଜଣଙ୍କ ଘରଣୀ ତୁହି ସ୍ୱାହା ତୁହି ସ୍ୱଧା ତୁହି ବସତ୍କାର ସତ୍ୟ ରଜତମ ଏହି ତିନି ରୂପ ତୋର ସୃଷ୍ଟି ସ୍ଥିତି ପ୍ରଳୟରେ ତତହୁ ଆତ ଜାତ ସଂସାର ଉଦ୍ଧାର ମତେ ଦେବୀ ଗଙ୍ଗା ମାତ ନିତ୍ୟ ଗଙ୍ଗା ସ୍ନାନ କରି ତୋର ତୀରେ ଥିବି ସର୍ବାଙ୍ଗେ ମୂର୍ତ୍ତିକା ଘେନି ତୋ ନାମ ଜପିବି ଗଙ୍ଗା ନାରାୟଣ ଶବ୍ଦ ମୁଖେ ଥିବ ଧରି ଅନ୍ତେ ମୋ ଶରୀର ଲୀନ ହେବ ତୋର ବାରି ସକଳ ପାପରେ ପୂର୍ଣ୍ଣ ଏହି କଳେବର 64 ରୋଗ ଅଛି ଏହାର ଭିତର ଏତ ଉଦକେ ସ୍ନାନ ପାନ ମୁଁ କରିବି ହରିଗଙ୍ଗା ଧ୍ୟାଇ ତିନି ତାପ ମୁଁ ହରିବି ନାରାୟଣ ବେଦବର ଆବର ଶଙ୍କର ଜାଣି ନ ପାରନ୍ତି ଦେବୀ ମହିମା ତୁମ୍ଭର ଏ ତୁମ୍ଭ ମହିମା କୀର୍ତ୍ତି ଶଙ୍କର ଜାଣନ୍ତି ଭକ୍ତି ଭାବେ ଶ୍ରୀ ଜଟା ଉପରେ ବହନ୍ତି ଏ ତୁମ୍ଭ ମହିମା ନ ଜାଣନ୍ତି ମୂର୍ଖ ଜନେ ଗଙ୍ଗା ନବ ଜିଣ ନଦୀ ବୋଲନ୍ତି ବଚନେ ନମୋ ନମୋ ଜଗନ୍ମାତ ପାତକ ନାଶିନୀ କଷ କରସି ଉଦ୍ଧାର ମତେ ଜଗତ ଜନନୀ ହେମନ୍ତ କରନ୍ତେ ସ୍ତୁତି ଧର୍ମ ସ୍ୱବ୍ରାହ୍ମଣ ଗଙ୍ଗା ଗଙ୍ଗା କହି କଲା ଭୂମିରେ ଶୟନ ସେ ବିପ୍ରର ଭକ୍ତି ଭାବ ଦେଖି ଜଗନ୍ମାତ ପ୍ରସନ୍ନେ ଆଗରେ ଉଭା ହଇଲେ ତୁରିତ ପଦ୍ମ ପ୍ରାୟ ଲୋଚନ ବିସ୍ତାରୀ ଦିବ୍ୟ ଶୋଭା କୁନ୍ଦ ଇନ୍ଦୁ ଶଙ୍ଖ ସମ ଶରୀରର ଆଭା ଦିବ୍ୟ ବସ୍ତ୍ର ଶୋଭା ଅଙ୍ଗେ ସର୍ବ ଆବରଣ ଅଷ୍ଟରତ୍ନ ଚୁଡ଼ିବେନି ଭୁଜେ ଶୋଭନ ଦିବ୍ୟ ପୀନ ପୟଧର ହୃଦୟ ବିସ୍ତାର ପ୍ରବାଳ ସୁବର୍ଣ୍ଣ ଶୋଭା ମୁକୁତାର ହାର କଟିକ୍ଷୀଣ ସଭେ ତହିଁ କ୍ଷୁଦ୍ର ଘଣ୍ଟି ମାଳି ପାଦରେ ନୂପୁଣ ରତ୍ନ ମୁଦ୍ରିକାଙ୍ଗୁଳି ଗଙ୍ଗାର ଦର୍ଶନେ ବିପ୍ର ଆନନ୍ଦ ହୋଇଲା ନିସ୍ତରିଲି ବୋଲି ପୁଣି ପାଦରେ ପଡ଼ିଲା ତ୍ରିପୁର ମୋହିନୀ ଗଙ୍ଗା ଅଳପ ହସିନି ବଇଲେ ହ ବିପ୍ର ବର ମାଗ ହର ସେଣ କୁଟି କର ଯୋଡ଼ି ବିପ୍ର ବଚନ କହଇ ମହାପାପୀ ମାନେ ମୁକ୍ତି ହନ୍ତି ତତେ ଧ୍ୟାଇ ତିନି ପୁର ମହିମା ଦୁର୍ଲଭ ଟେ ଯାର
ତାହାଙ୍କୁ ଦେଖିଲି ଆଉ କି ମାଗିବି ବର। ଯେବେ ମତେ ପ୍ରସନ୍ନ ହୋଇଲ ଜଗନ୍ମାତ, ଆଜ୍ଞା କର ପୂର୍ଣ୍ଣ ହେଉ ମନ ମନରଥ। ଏହି ବର ମାଗୁଛି ତ ନିର୍ମଳ ଜଳରେ, ଗଙ୍ଗା ହରି ବୋଲି ମୃତ୍ୟୁ ଦେବନ୍ତ କାଳେ। ଆବର କଥାଏ ମାତା ମାଗୁଅଛି ବର, ପ୍ରସନ୍ନ ହୋଇଲେ ଯେଉଁ ସ୍ତୁତିରେ ମୋହର। ଯେଉଁମାନେ ଭକ୍ତି ଭାବେ ଗାଇବେ ଶୁଣିବେ, ସକଳ ପାତକ ନାଶି ମୁକ୍ତି ମୁକ୍ତି ଲଭିବେ। ତଥାସ୍ତୁ ବୋଲି ଗଙ୍ଗା ଦେବୀ ଆଜ୍ଞା ଦେଲେ, ଅନ୍ତର୍ଧ୍ୟାନ ହୋଇ ଜଗନ୍ମାତ ବିଜେ କଲେ। ଧର୍ମସ୍ୱ ବ୍ରାହ୍ମଣ ଯେ ରହିଲା ଗଙ୍ଗା ତୀରେ, ସ୍ନାନ କରି ନିତ୍ୟ ଗଙ୍ଗା ଭଜଇ ହୃଦରେ। ହେମନ୍ତେ ବିପ୍ରର ଅନ୍ତ କାଳ ସେ ହୋଇଲା, ଗଙ୍ଗା ତୀରେ ମୃତ୍ୟୁ ଲଭି ବୈକୁଣ୍ଠକୁ ଗଲା। ମହାପାପୀ କାଳ କଳ୍ପ ଗଙ୍ଗା ଜଳ ପାଇ, ମୁକ୍ତ ହୋଇଗଲାନ କି କହିବି ମୁହିଁ। ଯାହା ନାମ ଧ୍ୟାଇ ପାପୀ ଲଭନ୍ତି ମୁକତି, ଭକ୍ତିରେ ଭଜିଲେ କି ନ ପାଏ ଦିବ୍ୟ ଗତି। ତ୍ରୈଲୋକ୍ୟ ପାବନେ ଗଙ୍ଗା ଦେବୀର ଚରଣ, ବିପ୍ର ନୀଳାମ୍ବର ଦାସ ପଶିଲା ଶରଣ। ଇତି ଶ୍ରୀ ପଦ୍ମ ପୁରାଣେ କ୍ରିୟା ଯୋଗ ସାରେ, ହରିଭକ୍ତି ରତ୍ନମାଳା କଥା ପ୍ରବନ୍ଧେ ଗଙ୍ଗା ମହିମା କଥନେ। ଧର୍ମସ୍ୱ କାଳ କଳ୍ପପାଖ୍ୟାନେ ନାମ ତୃତୀୟ ଅଧ୍ୟାୟः। भीमस्यापि रणभङ्ग मुनिरोऽपि भ्रम, यदि शुद्धं वशुद्धं वा मम दशो न विद्यते। यदक्षरं पदभ्रष्टं मात्राहीनं च भवेत्, तत्सर्वं क्षम्यतां देव जगदीश्वर माधव। हरिः ओम्।